ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା କେତେ? ଆସନ୍ତୁ ଜାଣିବା ଇସ୍ରୋ କ'ଣ ଜାରି କରିଛି ଏହାର ତଥ୍ୟ। ଭାରତର ଚନ୍ଦ୍ରଯାନ 3 ମିଶନର ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଚନ୍ଦ୍ର ମାଟିର ଅନୁସନ୍ଧାନ ଆରମ୍ଭ କରିଛି। ତେବେ ରବିବାର ଅଗଷ୍ଟ 27 ଇସ୍ରୋ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ମହାକାଶ ବିଜ୍ଞାନ ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁର ମାଟି ଯାଞ୍ଚ କରି ତାହାର ତାପମାତ୍ରା ମାପ କରିଛି। ପ୍ରଥମ ଥର ପାଇଁ କୌଣସି ଦେଶର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିବାରୁ ଦକ୍ଷିଣ ମେରୁ ଚାରିପଟେ ଚନ୍ଦ୍ର ମାଟିର ତାପମାତ୍ରା ପ୍ରୋଫାଇଲିଂ କରାଯାଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହି ଗ୍ରାଫରେ ତାପମାତ୍ରା -10°C -50°C ପର୍ଯ୍ୟନ୍ତ ରହିଛି। ଚନ୍ଦ୍ରପୃଷ୍ଠର ଥର୍ମାଲ ଆଚରଣକୁ ବୁଝିବା ପାଇଁ ମାଟିର ତାପମାତ୍ରା ପ୍ରୋଫାଇଲ୍ ମପାଯାଇଥାଏ। ଏଥିରେ ଏକ ତାପମାତ୍ରା ପରୀକ୍ଷଣ ଉପକରଣ ରହିଛି ଯାହା ପୃଷ୍ଠରୁ 10 cm ଗଭୀରତାରେ ପହଞ୍ଚିବାରେ ସକ୍ଷମ ହୋଇଥାଏ। ଚାଷ୍ଟେରେ 10 ଅଲଗା ଅଲଗା ପ୍ରକାରର ସେନ୍ସର ଲାଗିଛି। ଇସ୍ରୋ ପକ୍ଷରୁ ଏକ ଗ୍ରାଫ ମଧ୍ୟ ଜାରି କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଚନ୍ଦ୍ରପୃଷ୍ଠର ତାପମାତ୍ରା -10°C 50°C ମଧ୍ୟରେ ରହୁଛି। ପୃଷ୍ଠରୁ ଗଭୀରତାକୁ ଗଲେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି।